ନମସ୍କାର ବନ୍ଧୁଗଣ, ମୁଁ ସ୍ୱାଗତ କରୁଛି ଆମ ଓଡ଼ିଆ ସବୁ ଖବରକୁ। ବନ୍ଧୁଗଣ, ମୁଁ ଆଜି କହିବି କେଉଁ ଦୁଇଟା ମାସରେ କ'ଣ କ'ଣ ନ ଖାଇଲେ ଆପଣ ପାଇଁ ଶୁଭମୟ ହେବ ଏବଂ ଅଇଁଠା ମୁହଁରେ ଆପଣ କେଉଁ କାର୍ଯ୍ୟ ନ କଲେ, କେଉଁ ଚାରିଟି କାର୍ଯ୍ୟ ନ କଲେ ଆପଣ ପାଇଁ ଶୁଭମୟ ଏବଂ ମଙ୍ଗଳମୟ ହେବ। ତେଣୁ ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓ ଆଗକୁ ଦେଖିବା ଆଗରୁ ଆପଣ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, କାରଣ ମୁଁ ଏଇଭଳି ଭିଡ଼ିଓ ଆଗକୁ ସବୁବେଳେ ଆଣିବି। ତେଣୁ ବନ୍ଧୁଗଣ, ଆପଣମାନେ ଆଷାଢ଼ ମାସରେ ଜାମ୍ବୁ କୋଳି ଖାଇବାନି, ଆଷାଢ଼ ମାସରେ ଜାମ୍ବୁ କୋଳି ଖାଇବା ନାହିଁ, ଏବଂ ଭାଦ୍ରବ ମାସରେ ମୁଗ ଡାଲି, ଭାଦ୍ରବ ମାସରେ ମୁଗ ଡାଲି ଖାଇବେନି। ଆଷାଢ଼ ମାସରେ ଜାମ୍ବୁ କୋଳି ଏବଂ ଭାଦ୍ରବ ମାସରେ ମୁଗ ଡାଲି ଖାଇବେନି। ନ ଖାଇଲେ ଆପଣ ପାଇଁ ଦେହ ପାଇଁ ମଙ୍ଗଳମୟ ହୋଇଥାଏ। ଆକୁ ଖାଇବେନି ଏଇ ଦୁଇଟା ଜିନିଷ, ଜାମ୍ବୁ କୋଳି ଆଉ ମୁଗ ଡାଲି, ଆଷାଢ଼ ଓ ଭାଦ୍ରବ ମାସରେ। ଆଉ ଗୋଟେ କଥା ହେଉଛି, ଅଇଁଠା ମୁହଁରେ ଆପଣ କେଉଁ ଚାରିଟି କାର୍ଯ୍ୟ ନ କଲେ ଶୁଭମୟ ହେବ। ବନ୍ଧୁଗଣ, ଆପଣ ସିମ୍ପଲି ଅଇଁଠା ମୁହଁରେ କୁଆଡ଼େ ଉଠି ପଳାଉଥିଲେ, କେଉଁଠି କାର୍ଯ୍ୟ ଥିଲା ଉଠି ପଳାଉଥିଲେ। ବନ୍ଧୁଗଣ, ମନେ ରଖିବେ, ଅଇଁଠା ମୁହଁରେ କେବେ ପଢ଼ିବେନି ଏବଂ ଅଇଁଠା ମୁହଁରେ କାହାକୁ ବି ପଢ଼େଇବେନି। ଆଉ ଦୁଇଟା କାର୍ଯ୍ୟ ହେଲା, ଅଇଁଠା ମୁହଁରେ ଚାଲିବେନି, ଆଉ ଗୋଟେ ହେଉଛି ଅଇଁଠା ମୁହଁରେ କେବେ ଶୋଇବେନି। ଅଇଁଠା ମୁହଁରେ ପଢ଼ିବେନି କି କାହାକୁ ପଢ଼େଇବେନି ଏବଂ ଚାଲିବେନି ଏବଂ ଶୋଇବେନି। ଏହି ଚାରିଟି କାର୍ଯ୍ୟ ମନେ ରଖିବେ। ଅଇଁଠା ମୁହଁରେ ଏହି ଚାରିଟି କାର୍ଯ୍ୟ କଦାପି କରିବେନି। କଲେ ଯଦି ଆପଣ ଏଇ ଚାରିଟି କାର୍ଯ୍ୟ ଆପଣ ଅଇଁଠା ମୁହଁରେ କରୁଛନ୍ତି, ତାହେଲେ ଆପଣ ଯମରାଜ ଆପଣଙ୍କ ପୁତ୍ରକୁ ବହୁତ କଠିନ ଦଣ୍ଡ ଦେଇଥାଏ, ଯାହାକି ଆପଣଙ୍କ ପୁତ୍ର ପାଇଁ ଶୁଭଦାୟକ ନୁହଁ। ତେଣୁ ଏଇ ଚାରିଟି କାର୍ଯ୍ୟ ମନେ ରଖିବେ, ଅଇଁଠା ମୁହଁରେ ଏଇ ଚାରିଟି କାର୍ଯ୍ୟ କଦାପି କରିବେ ନାହିଁ।